ଯାହାର ମା ହେଉଛନ୍ତି ଜଗତ ଜନନୀ, ଯାହାର ବାପା ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାର ଆଜ୍ଞା କାହାକୁ ଡର? କାହିଁକି ନା ମନସ୍କାମନା କଲେ ମା ଆଉ ବାପା ପରା ପୂର୍ଣ୍ଣ କରିଦିଅନ୍ତି। ସେଇଥିପାଇଁ ତ ସେ ଜଗତର ମାଲିକ, ଆମେ ତାହାର ସନ୍ତାନ। ଯାହାର ମନ ଜେଣେ ତାହାର ପ୍ରଭୁ ତେଣେ। ଯିଏ ଯେଉଁ ମନସ୍କାମରେ ପ୍ରଭୁଙ୍କୁ ମୋ ମାଙ୍କୁ ପୂଜା କରେ, ମା ତାକୁ ଅବିଘ୍ନରେ ପୂର୍ଣ୍ଣ କରିଦିଅନ୍ତି। କାହିଁକି ନା ସେ ପରା ଜଗତର ମାଲିକର ଘରଣୀ, ନାଁ ବୋଲେଇଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଅଗ୍ରପୂଜ୍ୟ ଶ୍ରୀ ଗଜାନନ, ଯାହାଙ୍କର ଶୁଭ ଆଶିଷ ବିନା କୌଣସି କାର୍ଯ୍ୟ ଆଜ୍ଞା ସିଦ୍ଧି ହୁଏନି। ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ସୁମରଣା କରୁ ପ୍ରଭୁ ଗଣେଶକୁ। माँ को भक्ति रे जी जेउ मनस्काम नहीं पूजा करे माँ ताकू अभिघ्ने पूर्ण करे कहीं माँ परा निजे कहते पत्रं पुष्पं फलं तोया जो मे भक्त्या पदच्छति।
ମା ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି। ମୋ ସକ୍ଷମରେ ଯାହା ମୁଁ ଆପଣଙ୍କୁ ବାଢ଼ିଦେଲି ତାହାକୁ ଆପଣ ନୈବେଦ୍ୟ ରୂପରେ ସ୍ୱୀକାର କର। ଏହି କାମନା କରୁଛି ମା'ର ପାଦ ଯୁଗଳରେ। ଆପଣମାନେ ଏହି ବ୍ରତକୁ ଯେତେବେଳେ କରିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଅର୍ଜନ କରିବେ, ଏ ବ୍ରତ କଲେ ଏକାଦଶୀର ପୁଣ୍ୟ ଯେତିକି ତାଠାରୁ ବହୁ ଗୁଣାରେ ମିଳେ। ଏହା ମା ନିଜେ ବର୍ଣ୍ଣିତ କରିଛନ୍ତି। କୁବେର ଯାହାର ଚରଣ କିଙ୍କର, ତାକୁ ବା କ'ଣ ମାଗିବା? ଯାହା ମନ ଭିତରେ ସ୍ମରଣ କରିବେ, ଯାହା ମନରେ ଭାବିବେ, ମା ତାକୁ ପୂର୍ଣ୍ଣ କରିଦେବେ। ସେଇଥିପାଇଁ ପରା ଭକ୍ତ କହେ, ସେ 52 ଭଣ୍ଡାର ରାଣୀ, ଜଗତ ଜନନୀ ମୋ ମା ଲକ୍ଷ୍ମୀ ଠାକୁରାଣୀ। ମାକୁ ମୋର ଗାଳି କର, ମା ମୋର ସହିଯିବ। ମା ଉପରେ କ୍ରୋଧ କର, ମା ମୋର ସହିଯିବ। କିନ୍ତୁ କାହାର ଗର୍ବକୁ ମୋ ମା କଦାପି ସହିପାରିବନି।
ପୂଜା ଅର୍ଚ୍ଚନା ସରିବା ପରେ ଆପଣମାନେ ଯେକୌଣସି ଭିକ୍ଷୁକଙ୍କୁ ଦାନ ଦେଲେ ମା ମୋର ବହୁତ ଖୁସି ହୁଏ, କାହିଁକି ନା ସେ ପରା ଦୟାମୟୀ। ମା ମୋର ଦୟାମୟୀ। ଗୋଟିଏ ମୁଠା ଚାଉଳ ନେଲେ ଆଜ୍ଞା 3 ମୁଠା ଭାତ ହୁଏ। ଏ ହେଉଛି ମୋ ମା'ର ଦୟା, ମୋ ମା'ର କରୁଣା। ଜାଣିଛନ୍ତି ଆଜ୍ଞା ସେ 3 ମୁଠା ଚାଉଳ କିଏ? ଜଣେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଜଣେ ହେଉଛନ୍ତି ସୁଭଦ୍ରା ମା, ଆଉ ଜଣେ ହେଉଛନ୍ତି ବଳଭଦ୍ର ମହାପ୍ରଭୁ। ଗୋଟିଏ ମୁଠା ଚାଉଳରେ ଯିଏ 3 ମୁଠା ଭାତ କରିଦିଏ ସିଏ ମୋ ଦୟାମୟୀ କରୁଣାମୟୀ ମା ବାଇ ଠାକୁରାଣୀ ଲକ୍ଷ୍ମୀ ସାମତାଣୀ।